ହେଇଛି ଦିନେ ଦୁଇ ଜଣ ଭିତରେ ଝଗଡ଼ା ହେଇଛି ଦି ଜଣ ଯୋଡ଼ି ଗୋଟେ ଗଛ ଦି ଜଣ ଚଢ଼େଇ ରହୁଥିଲେ ତ ବହୁତ ଦିନ ରହିଛନ୍ତି ହେଲେ ଦିନେ କ'ଣ ହେଇଛି ନା ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ଠିକ ଅଛି କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ ଦି ଜଣ ଯେତେବେଳେ ଝଗଡ଼ା ଲାଗିଛନ୍ତି ହେଲା ମାଡ଼ ଲାଗିଲେ ତମେ ଯଦି ଛୁଆ ଛୁଆ ଏବେ ଅଛ ତମେ ଏବେ ମାଡ଼ ଲାଗୁଛି ନାହିଁ ଝଗଡ଼ା ଲାଗୁଛି ନାହିଁ ଲାଗୁଛ ସେମାନେ ବି କ'ଣ କରୁଥିଲେ ନା ଝଗଡ଼ା କରୁ କରୁ ଗଛରୁ ତଳକୁ ଖସିବାକୁ ଲାଗିଲେ ଠିକ ଅଛି ତାପରେ କ'ଣ କହିଲା ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା ବୁଢ଼ା ଅଛି ନା ବୁଢ଼ୀ ଅଛି ନା ସେ ଯୋଉ ଗଛରେ ସେ ଦିଟା ରହୁଥିଲେ ଚଢ଼େଇ ସେ ଗଛ ତଳେ ଗୋଟେ ବୁଢ଼ୀଟେ କ'ଣ କରୁଥିଲା ନା ଘର କରିକି ରହୁଥିଲା ସେ ରୋଷେଇ ସାରିଥିଲା ଚୁଲିରୁ ଅଙ୍ଗାର କାଢି ଗୋଟେ ଜାଗା ରଖିଥିଲା ଯୋଉ ବୁଢ଼ୀର ଏଇ ଗଛ ଘର ତାର ଏଇଟା ଗଛ ଏଠି କିଏ ଅଛନ୍ତି ଦିଟା ଚଢ଼େଇ ରହୁଛନ୍ତି ଏଇ ଗଛରେ ଏଇଟା ବୁଢ଼ୀର ଘର ଏଠି କ'ଣ କରୁଛି ରୋଷେଇ କରୁଛି ସେ ଯୋଉ ରୋଷେଇ କରିକି ଚୁଲିରୁ ଅଙ୍ଗାର ପାଉଁଶଟା ସେ କ'ଣ କରିଛି ନା କାଢି ଗୋଟେ ଜାଗାରେ ରଖିଛି ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା ସେ ଯୋଉ ଅଙ୍ଗାର କ'ଣ ନିଆଁକୁ ଅଲଗା ଜାଗାରେ ରଖିଥିଲା ପାଉଁଶଟାକୁ ଅଲଗା ଜାଗାରେ ରଖିଥିଲା ଠିକ ଅଛି ଗଛରୁ ଯୋଉ ଦିଟା ଚଢ଼େଇ ବରାବର ଲାଗି ତଳକୁ ଖସି ନଥିଲେ ଦିଟା ଚଢ଼େଇ ଝଗଡ଼ା ଲାଗିଥିଲେ ନା ଲାଗି ଦି ଜଣ ତଳକୁ ପଡ଼ିଥିଲେ ନା ସେଥିରୁ ଗୋଟେ କ'ଣ ହେଇଛି ଗଛରୁ ଖସି ଗୋଟେ ଚଢ଼େଇ ଅଙ୍ଗାର ଉପରେ ପଡ଼ିଗଲା ଗୋଟେ ଚଢ଼େଇ କ'ଣ କଲା ଉପରୁ ପଡ଼ିଲା ତା ଉପରେ ଅଙ୍ଗାର ମାନେ କ'ଣ ନିଆଁ ଉପରେ ପଡ଼ିଲା ତାର ରଙ୍ଗ କଳା ହୋଇଗଲା ସିଏ ହେଲା କାଉ ଅଙ୍ଗାର ଉପରେ ପଡ଼ିଲା ତଳେ ତା ରଙ୍ଗଟା କ'ଣ ହେଇଗଲା ଅଙ୍ଗାର ଉପରେ ପଡ଼ିଲା ଅଙ୍ଗାର ଉପରେ ପଡ଼ିଲା ପରେ ତା ରଙ୍ଗଟା କଳା ହେଇଗଲା ଠିକ ଅଛି କଳା ହେଲା ପରେ ତା ନାଁଟା କ'ଣ ହେଲା ତାପରେ ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା ଆଉ ଗୋଟେ ଦିଟା ଚଢ଼େଇ ଥିଲେ ଗୋଟେ ତ ଅଙ୍ଗାର ଉପରେ ପଡ଼ିକି କଳା ହେଇଗଲା କାଉ ହେଇଗଲା ଆଉ ଯୋଉ ଗୋଟେ ଚଢ଼େଇ ନଥିଲା ଦି ଜଣ ଥିଲେ ସିଏ ଯୋଉ ପଇଲା କାହା ଉପରେ ପଇଲା ପାଉଁଶ ଉପରେ ଠିକ ଅଛି ତା ରଙ୍ଗ ଧଳା ହେଇଗଲା ସିଏ ହେଲା ବଗ ବୁଝିପାରିଲ ପାଉଁଶ ଉପରେ ପଡ଼ିଲା ବେଳେ ତା ରଙ୍ଗଟା କେମିତି ହେଇଗଲା ଧଳା ତା ନାଁ କ'ଣ ହେଇଗଲା ବଗ ତା ନାଁ ବୁଝିପାରିଲ ଏଇଟା ଥିଲା କାଉ କାହିଁକି ତ ଗୋଟେ ଗଛରେ କେତେଟା ଚଢ଼େଇ ରହୁଥିଲେ ଦିଟା ଚଢ଼େଇ